ସମୁଦ୍ର କୂଳରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ ତିନି ପର୍ଯ୍ୟଟକ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ନିଖୋଜକୁ ଖୋଜା ଚାଲିଛି। ଉଦ୍ଧାର ହୋଇଥିବା ଦୁଇ ପର୍ଯ୍ୟଟକ ହେଲେ ନିଶାନ୍ତ ଗୋୟଲ ଓ ହିମାଂଶୁ କୁମାର। ଏହି ଦୁଇ ପର୍ଯ୍ୟଟକ ହେଉଛନ୍ତି ଝାଡ଼ଖଣ୍ଡର ଦୁଲତିନ ଗାଞ୍ଜା ଅଞ୍ଚଳର। ଉଚ୍ଚ ଜୁଆର ଯୋଗୁଁ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବା ବେଳେ ପାଣି ଭିତରକୁ ଚାଲିଯାଇଥିଲେ। ତେବେ ବିଚ୍ରେ ଥିବା ଲାଇଫ୍ ଗାର୍ଡ ମାନେ ଉଦ୍ଧାର କରିଥିଲେ। ତେବେ ନିଖୋଜ ଥିବା ପର୍ଯ୍ୟଟକ ଜଣକ ହେଉଛନ୍ତି ବାଲେଶ୍ୱରର ବଂଶୀଧର ବେହେରା। ବ୍ୟୁରୋ ରିପୋର୍ଟ, ବ୍ଲାକ୍ ହେଡ୍ ନ୍ୟୁଜ୍, ଓଡ଼ିଶା।